ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଦେଖିପାରୁଥିବେ ଏଇଟା ଅଛନ୍ ଅସିଲ କୁକୁଡ଼ା କମର୍ସିଆଲ ଫାର୍ମିଂ। ଦେଖୁଥିବେ ଅସିଲ କୁକୁଡ଼ା ଅଛନ୍ କମର୍ସିଆଲ ଫାର୍ମିଂର ଲାଗି। ଏଇଟା ପଠା ହେଉଛି ପଦମପୁର, ଚାଷୀ ଭାଇମାନଙ୍କର ଅର୍ଡ଼ର ଥିଲା। ତ ଏଇଟା ଅଛି 400 ପିସ୍, ଆରୁ କଡ଼କନାଥ ଅଛନ୍ ଏଇଟା ଦେଖୁଥିବେ 50 ପିସ୍। ଏଇଟା କଡ଼କନାଥ ଅଛନ୍ ଦେଖୁଥିବେ। ତ ଯେନ୍ ଚାଷୀ ଭାଇ ନେବାର୍ ଲାଗି ଯଦି ଚାହୁଁଛ ନେଇପାରବେ, ଆମର୍ନୁ ବହୁତ ବଢ଼ିଆ ରେଟ୍ରେ ଦିଆହେବା। ଏଇଟା ଅସିଲ ଅଛନ୍ କମର୍ସିଆଲ ଫାର୍ମିଂ ଲାଗି। ଦେଖିପାରୁଥିବେ ଆମେ ଅଛୁ ଏଇଟା ବରଗଡ଼ ବସ୍ ଷ୍ଟାଣ୍ଡ ପାଖେ। ତ ବସ୍ ସୁବିଧାରେ ଏନ୍ତା ଚାଷୀମାନଙ୍କୁ ପଠା ହେଉଛି। ଏଇଟା ଟିକେ ରେଟ୍ ନିଆ ହେଇଛି, ଦେଲେ ଖୋଲା ହେଇଛି। ଦେଖିପାରୁଥିବେ ଏନ୍ତା ଦିଆ ହେବା, ଏନ୍ତା କାର୍ଟୁନ୍ରେ ଜାଲି କାର୍ଟୁନ୍ରେ ଦେଲେ କାଣା କି ନା ମରନ୍, ମୋର୍ଟାଲିଟିର ସମସ୍ୟା ବହୁତ କମ୍ ରହିବ। ଦେଖୁଥିବେ କେନ୍ ସାଇଜ୍ର କଡ଼କନାଥ ଅଛନ୍ତି, ଦେଖୁଥିବେ କେଡ଼େ ସାଇଜ୍ ଅଛନ୍ତି, ଦେଖୁଥିବେ ବିଗ୍ ସାଇଜ୍ ଅଛନ୍, କେନ୍ତା ଫୁର୍ତ୍ତିଲା ଅଛନ୍ ଦେଖିପାରୁଥିବେ। ତ ଯେନ୍ ଚାଷୀ ଭାଇମାନେ ନେବାର୍ ଲାଗି ଚାହୁଁଛନ୍, ଆମର୍ ମୋବାଇଲ୍ ନମ୍ବର୍ କହିନଉଛନ୍, ଲେଖିନଉନ୍ 8917402896। ଆପଣମାନେ ଏଇ ମୋବାଇଲ୍ ନମ୍ବର୍କେ କଣ୍ଟାକ୍ଟ କରିକରି ନେଇପାରବେ। ଆପଣମାନଙ୍କୁ ସିଧାସଳଖ ବସ୍ ମାଧ୍ୟମରେ ପଠେଇନେମା, ଯଦି ବସ୍ର ସୁବିଧା ଅଛେ ବୋଇଲେ। ତ ଏଇଟା ଥିଲା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟ ଭିଡ଼ିଓ। ଆପଣ କଡ଼କନାଥ ଚିଆଁ ହେଲା, ଫସିଲ ଚିଆଁ ହେଲା, ସୋନାଲି ଚିଆଁ ହେଲା, ଆମମାନଙ୍କୁ ନେଇପାରବେ। ରହିଲୁ ଆଜ୍ଞା, ନମସ୍କାର।